ଭିଜିଲାନ୍ସ ଜାଲରେ ଉଦ୍ୟାନ ବିଭାଗର କର୍ମଚାରୀ ବାରିପଦା ଭିଜିଲାନ୍ସ ଟିମ୍ ତରଫରୁ ସୁକୁଳି ଉଦ୍ୟାନ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ସାହୁଙ୍କ ଠାରୁ 6500 ଟଙ୍କା ଜବତ କରାଯାଇ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଚତୁରଞ୍ଜଳି ପଞ୍ଚାୟତ ବଡ଼ପାଣି ଗାଁର ଚନ୍ଦ୍ରମୋହନ ବୈପାରୀ ଉଦ୍ୟାନ ସାଥୀଙ୍କ ଠାରୁ ଉଦ୍ୟାନ ନିର୍ବାହୀ ଅଧିକାରୀ 6500 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବାରିପଦା ଭିଜିଲାନ୍ସ ଟିମ୍ ତରଫରୁ ସୁନିଲ ଏକା ଦୁଷ୍ମନ ନାୟକ ପ୍ରମୁଖ ଅଧିକାରୀ ଥିବା ଜଣାଯାଇଛି। ତେବେ ସୂଚନା ଅନୁସାରେ ମନୋଜ ସାହୁ ଅଳ୍ପ କିଛି ମାସ ପୂର୍ବରୁ ଦାୟିତ୍ୱ ଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ରାଜଗୁପ୍ତା ଏବଂ ସୁକୁରୁଲିରୁ ଅଭିଷେକ ପ୍ରାଣିଗ୍ରାହୀଙ୍କ ରିପୋର୍ଟ ସମୟ ଲାଇଭ।